ପିଲାମାନେ ଆସନ୍ତୁ ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା କବିତା ଟିକି ଫୁଲଟିର ବାସ। ପବନ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ପବନ ଆଉ ଭଅଁର ମହୁମାଛି ଏକ ମିଳିଲେ ଏକାଠି ଦିନେ। ତାମାନେ କ'ଣ ହେଲା? ପବନ ଭଅଁର ଆଉ ମହୁମାଛି ଏମାନେ ଦିନେ ଏକା ସାଙ୍ଗରେ ଦେଖା ହେଲେ। କାହା ସହିତ? ନା ଟିକି ଫୁଲ ସହିତ। ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଏଇ ଯେଉଁ ଟିକି ଫୁଲଟି ଏ ପବନ ଭଅଁର ଆଉ ମହୁମାଛି ଏମାନଙ୍କୁ ତାର ମନ କଥାଟି ସେ କହିଲା। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ଜଗତ କରତା ମାନେ ସୃଷ୍ଟିକର୍ତ୍ତା, ପ୍ରକୃତି ଯାହାକୁ ଆମେ କହୁଛନ୍ତି ବା ଭଗବାନ ଈଶ୍ୱର ଆଲ୍ଲାହ ଖୋଦା ଗଡ୍ ଯାହା ବି କହିପାରିବା। ସେଇ ଜଗତ କର୍ତ୍ତା କେତେ ଆଦରରେ ମାନେ ବହୁତ ସ୍ନେହରେ ଆଦରରେ ଆଣିଲେ ଏଠାକୁ ମୋତେ, ଅର୍ଥାତ୍ ଏ ଧରା ପୃଷ୍ଠକୁ ମୋତେ ନେଇ ଆସିଲେ, ଏ ପୃଥିବୀକୁ ମୋତେ ଆଣିଲେ, ଧରାଧରିତ୍ରୀ ଧରଣୀକୁ ମୋତେ ଆଣିଲେ। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତନରେ ସତେ। ମୁଁ ସାନଟେ ଥିଲି, ଛୋଟଟେ ଥିଲି, ଛୋଟଟିରୁ ଆଣିକି ମୋତେ ମାନେ ଛୋଟ ଚାରାଟେ ଥିବାଠାରୁ ଆଣିକି ମୋତେ ବଡ଼ ମାନେ ଫୁଲ ହେବା ପର୍ଯ୍ୟନ୍ତ ମୋତେ ସିଏ ବଡ଼ କଲେ କେତେ ଯତନରେ। ଯତନରେ ମାନେ କ'ଣ? ମୋତେ ପାଣି ଦେଇଛନ୍ତି, ପବନ ଦେଇଛନ୍ତି, ସୂର୍ଯ୍ୟ କିରଣ ଦେଇଛନ୍ତି, ଏତେ ହେଲା ପରେ ବର୍ଷା ଦେଇଛନ୍ତି, ଏତେ ହେଲା ପରେ ମୁଁ ଏଠି ବଢ଼ିଛି। ଭାବନା ତାଙ୍କର ଅଟଇ ଅପାର କିଏ ବା ପାରିବ କଳି, ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଭାବନା ତାଙ୍କର, କାହାର ଭାବନା? ସେଇ ଜଗତ କର୍ତ୍ତାଙ୍କର ଭାବନା। ଜଗତ କର୍ତ୍ତାଙ୍କର ଭାବନା ଅପାର ମାନେ ଅଟଇ ଅପାର, ଅପାର ମାନେ ଅନେକ, ବହୁତ। କିଏ ବା କରିବ, କିଏ ବା ପାରିବ କଳି, ତାକୁ ଆମେ କେହି କଳନା କରିପାରିବେ ନାହିଁ। ଯାହା ସୃଷ୍ଟିକର୍ତ୍ତା ଜଗତକର୍ତ୍ତା ସେଇ ପରମେଶ୍ୱର, ସେଇ ପରମାତ୍ମା ଯାହା ଚିନ୍ତା କରୁଛନ୍ତି ତାକୁ ଆମେ କେବେ କଳନା କରିପାରିବା ନାହିଁ। ତାଙ୍କ ମନ ଜାଣି କରମ କରିଲେ ଦିଅନ୍ତି କରୁଣା ଢାଳି। ଆମେ ଯଦି ସେଇ ଜଗତକର୍ତ୍ତା ଯାହା ଚାହୁଁଛନ୍ତି, ଯାହା ଜଗତର ମଙ୍ଗଳ ପାଇଁ ସେ କର୍ମ କରୁଛନ୍ତି, ସେଇ ଜଗତକର୍ତ୍ତାଙ୍କର ମନ କଥାକୁ ଯଦି ଜାଣିକି ଆମେ କାମ କରିବା, ତାହେଲେ ସିଏ ଦିଅନ୍ତି କରୁଣା ଢାଳି। ଦିଅନ୍ତି କରୁଣା ଢାଳି, କରୁଣା ମାନେ ଦୟା। ସେ ଆମ ପ୍ରତି ଦୟା ପରବଶ ହେଇକି ସେ ଆମ ପ୍ରତି ସ୍ନେହ କରୁଣା ଢାଳି ଦେବେ। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ନୀତି ମୁଁ ଡାକଇ ଭକତି ଅନ୍ତରେ, ନୀତି ମାନେ କିଏ ଡାକେ? ସେଇ ଟିକି ଫୁଲଟି ଡାକେ। ସେ ଭକ୍ତି ଅନ୍ତରରେ କାହାକୁ ଡାକେ? ନା ପରମେଶ୍ୱର, ସେଇ ପରମାତ୍ମାଙ୍କୁ ଡାକୁଛି। ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ଯେଉଁ ବାସଟିକ, ବାସ ମାନେ ବାସ୍ନା, ଆମର ଯେଉଁ ଫୁଲ ଗୁଡ଼ାକର ସୁଗନ୍ଧିତ ବାସ୍ନା ଆସେ, ରଜନୀଗନ୍ଧା ଫୁଲ, ଚମ୍ପା ଫୁଲ, ଗୋଲାପ ଫୁଲର ଯେଉଁ ବାସ୍ନା ଗୁଡ଼ାକ ଆସେ, ସେଇ ବାସ୍ନା ଯେଉଁ ଫୁଲର ମୋର ପ୍ରତି ପାଖୁଡ଼ାରେ ମାଖି ଦେଇଅଛ, ଯେଉଁ ବାସଟିକ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ସେ ଭକତି ଅନ୍ତରରେ ଡାକୁଛି, କହୁଛି ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକ ମୋତେ ଦେଇଛ ମୋର ପ୍ରତି ପାଖୁଡ଼ାରେ, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷୀ ଜନମନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ। ସେହି ବାସନା ମାନେ ଯେଉଁ ବାସନାଟିକୁ ମୋର ପ୍ରତ୍ୟେକ ପାଖୁଡ଼ାରେ ତମେ ଦେଇଛ, ହେ ପ୍ରଭୁ ପରମେଶ୍ୱର, ସେଇ ବାସନା ଯେଉଁ ମୋତେ ଦେଇଛ, ସେଇ ବାସନା ମୋ ମନରେ ବଳ ଦିଅ। ମୋ ମନରେ କେଉଁ ବଳ ଦେବ? ନା ତୋଷୀ ଜନମନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ। ମାନେ ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ। ତୋଷୀ ଜନମନ ହୋଇବି ମୁଁ ଧନ୍ୟ, ଜିଇଥିବି ଯେତେ କାଳ। ମାନେ ମୋର ପ୍ରତି ପାଖୁଡ଼ାରେ ଯେଉଁ ବାସ୍ନାଟା ଦେଇଛ, ସେଇ ବାସ୍ନାଟା ମୁଁ ସମସ୍ତ ପ୍ରାଣୀ, ସମସ୍ତ ମାନବ, ସମସ୍ତଙ୍କ ହୃଦୟକୁ ସ୍ପର୍ଶ କଲା ଭଳି ମୋର ବାସ୍ନାଟା ସେମାନଙ୍କ ପାଖକୁ ପହଞ୍ଚି ଯାଉ, ଏତିକି ମୁଁ ମୋର ଜୀବନରେ କାମନା କରୁଛି। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମୁଁ ଏଇ କାମନା କରିବି ଏବଂ ମୁଁ ନିଜକୁ ଧନ୍ୟ ମନେ କରିବି। ପିଲାମାନେ ଆସ ଜାଣିବା କେତୋଟି ନୂଆ ଶବ୍ଦ, ଯେପରିକି ଅପାର ମାନେ ଅନେକ, ବିତରିବା ମାନେ ବାଣ୍ଟିବା, କଳି ମାନେ କଳନା କରିବା, ବାସ ମାନେ ବାସ୍ନା,
ମାଖି ମାନେ ଲଗେଇ ହେବା, ଯେଉଁଟା ଲେପିବା, ଲେପ ଦେବା ଦେହରେ, ଯେମିତି ହଳଦୀ ମାଖିବା ସେଇଭଳି। ଭକତି ମାନେ ଭକ୍ତି, କାଳ ମାନେ ସମୟ, ଧନ୍ୟ ମାନେ ସାବାସୀ, ଅନ୍ତର ମାନେ ହୃଦୟ କନ୍ଦର, ପରମେଶ୍ୱର ମାନେ ପରମାତ୍ମା। ପିଲାମାନେ ବର୍ତ୍ତମାନ ଆମେ ତ କବିତାଟାକୁ ପଢ଼ିଲେ, ସେଇ କବିତାର ଯେଉଁ ନିର୍ଯାସଟା, ସେଇ ନିର୍ଯାସଟା ବର୍ତ୍ତମାନ ଆମେ ଜାଣିବା। ସେ ନିର୍ଯାସ କ'ଣ? ଟିକି ଫୁଲଟି ହେଲେ ମଧ୍ୟ ସେ ନିଜକୁ ତୁଚ୍ଛ ମନେ କରୁନାହିଁ, ତେଣୁ ତୁମେମାନେ ମଧ୍ୟ ନିଜକୁ କେବେ ତୁଚ୍ଛ ମନେ କରିବ ନାହିଁ। ତୁଚ୍ଛ ମାନେ କ'ଣ? ନ୍ୟୁନ ମାନେ ଛୋଟ, ଏଭଳି କେବେ ମନରେ ଧାରଣା ଆଣିବ ନାହିଁ। ଟିକି ଫୁଲ ପରି ସଂସାରର ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ସଦା ତତ୍ପର ରହିବାକୁ ଚେଷ୍ଟା କରିବ। ଦେଖ, ଟିକି ଫୁଲଟି, ଟିକି ଫୁଲ ହେଲେ ମଧ୍ୟ କ'ଣ କରୁଛି ସିଏ? ଏକରେ ଆମକୁ ବାସ୍ନା ଦେଉଛି, ସେ ଫୁଲରୁ ଅତର ତିଆରି ହେଉଛି, ସେ ଫୁଲ ଆମର ପୂଜା ପର୍ବପର୍ବାଣୀରେ ଲାଗୁଛି, ସାଜସଜ୍ଜାରେ ଲାଗୁଛି। ତେଣୁ ସେଇ ଟିକି ଫୁଲ ପରି ତୁମେ ମଧ୍ୟ ମହତ୍ କାମ କରିବାକୁ ଚେଷ୍ଟା କରିବ। ଫୁଲ ମଧ୍ୟରେ ଯେପରି ସୁବାସ ସହିତ ମଧୁ ବା ମହୁ ଥାଏ, ସେପରି ନିଜ ମଧ୍ୟରେ ଭଲ ଗୁଣର ବିକଶିତ କରିବାକୁ ସଦା ତତ୍ପର ବା ସଦା ଚେଷ୍ଟିତ ରହିବ। ପିଲାମାନେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।